ପେଟ୍ରୋଲିଂ କରୁଥିଲେ ଆମର ଏଇଟା ଡେଲି କାମ ନୀତିଦିନିଆ କାମ ଆମେ ଟିମ୍ କରିକି ମିଶିକି ବୁଲୁଛୁ ଜଏଣ୍ଟଲି କି କେତେବେଳେ ଅଲଗା ଅଲଗା ବି ବୁଲୁଛୁ ମାନେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍କୁ ଏନ୍ଫୋର୍ସ କରିବା ପାଇଁ ଆମର ଯେଉଁ ସରକାର ତରଫରୁ ଯେଉଁ ଆମକୁ ଦିଆହେଇଛି ଗାଇଡ଼ଲାଇନ୍ ଯାହା ନୀତି ନିୟମ ଅଛି ମାସ୍କ ପିନ୍ଧିବା ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସାନିଟାଇଜର୍ ୟୁଜ୍ କରିବା ଏଗୁଡ଼ାକୁ ସବୁ ଏନ୍ଫୋର୍ସ କରୁଛୁ କିନ୍ତୁ ଆଜି ଯାହା ମାନେ ମୋତେ ରିପୋର୍ଟ ମିଳିଲା ଆମର ଯେଉଁ ପେଟ୍ରୋଲ୍ ଟିମ୍ ଯେଉଁ ପୋଲିସ ପେଟ୍ରୋଲ୍ ଟିମ୍ ରିପୋର୍ଟ ଦେଲେ ମାନେ ଏଇ ଯେଉଁ ଯାହା ଇସ୍ୟୁ ହେଇଛି ଏଇଠି ଏଇ ଯେଉଁ ଆମର ମେଡ଼ିକାଲ ଷ୍ଟୋର୍ ଯେଉଁ ଉଷା ମେଡ଼ିକାଲ ଷ୍ଟୋର୍ ଯେଉଁ RMC ସାମ୍ନାରେ ଯେଉଁ ଅଛି ଏଠି ସେତେବେଳେ ପେଟ୍ରୋଲିଂ ଟାଇମ୍ରେ ସେ ଜଣେ ତାଙ୍କର ଯେଉଁ ମେଡ଼ିକାଲ ଷ୍ଟୋର୍ର ଯେଉଁ ଅଛି ତାଙ୍କର ପୁଅ ମିଶ୍ର ସେ ଆଗକୁ ମାସ୍କ ବି ନ ପିନ୍ଧି ଦେଇଥିବାର ଦେଖାଯାଇଥିଲା ଆଉ କୋଭିଡ଼ ଗାଇଡ଼ଲାଇନ୍ ମାନେ ଭାଓଲେସନ୍ କରିଛନ୍ତି ତାଙ୍କୁ ସେ ଯେତେବେଳେ ପୋଲିସ ତାଙ୍କୁ ପଚରା ଉଚରା କଲେ ଓ ଫାଇନ୍ କାଟିବା ପାଇଁ କହିଲେ ସେ ତାଙ୍କୁ ମାନେ ରିଫ୍ୟୁଜ୍ କରିଛନ୍ତି ଆଉ ଇଭିନ୍ ସବକଡ଼ ସାର୍ ଆସିଥିଲେ ମୁଁ ବି ତାପରେ ଆସିଲି ମୋ ସ୍ପଟକୁ ପୋଲିସର ରିପୋର୍ଟ ପାଇଲା ପରେ ଇମିଡ଼ିଏଟଲି ଆଉ ତାଙ୍କୁ ନିଶ୍ଚିତ ଆମେ ଯଦି କହିବା ଏଇଟା ଗୋଟେ ଯଦି ଆମେ ଯେଉଁମାନେ କୋଭିଡ଼ ଯୋଦ୍ଧା ଅଛନ୍ତି ତାଙ୍କୁ ଗୋଟେ ଅପମାନ କରାଯାଇଛି ସେମାନେ ଦୁର୍ବ୍ୟବହାର କରୁଛନ୍ତି ଯେଉଁ ଲୋକମାନେ ଅଛନ୍ତି ଦୁର୍ବ୍ୟବହାର କରୁଛନ୍ତି ଯାହାଫଳରେ ଆପଣ ଏଭଳି ଏକ ପଦକ୍ଷେପ ନେଇଛନ୍ତି ନାଇଁ ସେ ହଁ କୋଭିଡ଼ ଗାଇଡ଼ଲାଇନ୍ ତ ସେମାନେ ଅବମାନନା କରିଛନ୍ତି କିନ୍ତୁ ପୋଲିସକୁ ବି ସେମାନେ ମାନିବା କଥା କି ଯାହା ବି ଫାଇଟ୍ କାଟିଦେବା କଥା କିନ୍ତୁ ଜିନିଷଟା ସେ ଅଧିକା ହେଇଯାଇଛି ତେଣୁକରି ବାଧ୍ୟ ହେଇକି ମୋତେ ରିପୋର୍ଟ କଲେ ଆଉ ମୁଁ ଆସିକି ତାଙ୍କ ଦୋକାନକୁ ସିଲ୍ କରିଛୁ ସିଲ୍ଟା ଗୋଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ ରହିଲା ଆଉ ଅନ୍ୟ ଦୋକାନମାନଙ୍କୁ ମଧ୍ୟ କି ଅନ୍ୟ ଯିଏ ବି ଭାଓଲେସନ୍ କରୁଛି ଯେଉଁ ଅନୁଷ୍ଠାନ ତାକୁ ମଧ୍ୟ ଏହିପରି ପଦକ୍ଷେପ ନିଆଯିବ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ ଆଗରୁ ବି ସଚେତନା କରିଛୁ ଗୋଟେ ରାଲି କରିଥିଲୁ ଆଉ ସଚେତନା କରିଥିଲୁ ସମସ୍ତ ମାନେ ପୋଲିସ ପ୍ରଶାସନ ତଥା ସମସ୍ତେ ମିଡ଼ିଆ ବନ୍ଧୁମାନେ ତଥା ଆଡ଼ଭୋକେଟ୍ ସମସ୍ତେ ସପୋର୍ଟ କରିଥିଲେ ଆଉ ରାଲି କରିଥିଲୁ ତଥାପି ଲୋକ କିଛି ଲୋକ ସଚେତନ ହେଉଛନ୍ତି କିନ୍ତୁ ଯେଉଁମାନଙ୍କର ସଚେତନ ଅଭାବ ରହୁଛି ଆମେ ନିଶ୍ଚିତ ଭାବରେ ତାଙ୍କୁ ଆକ୍ସନ୍ ନେବୁ।